ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତିନି ମୂର୍ତ୍ତି ଆମେ ଆସି କଲେଜରେ ପହଞ୍ଚିଗଲୁ। ଡିସ୍କସନ୍ ଚାଲିଛି। ଆମେ ପ୍ରାଇଜ୍ ନେଇନଥିଲୁ, ଆଜି ନେଇକି ହିଁ ଯିବୁ। ସାର୍ ଫାଇନାଲି ଆମକୁ ପ୍ରାଇଜ୍ ଦେଲେ। ଫଟୋ ନ ଉଠେଇଲେ କ'ଣ ହେବ? ଆମେ ସମସ୍ତେ ମିଶି ଫଟୋ ଉଠୁ, କିନ୍ତୁ ୟାର ମନ ବୁଝିଲା ନାହିଁ। କ୍ୟାମେରା ଆଗରେ ପୁଣି ଥରେ ପୋଜ୍ ଦେଉଛି। ବିରକ୍ତି ଲାଗିଲାଣି। ସଭା କାର୍ଯ୍ୟ ଆରମ୍ଭ ହୋଇନାହିଁ। କିଛି ଛୁଆଙ୍କର ମୁହଁ ଶୁଖିଗଲାଣି, କିଛି ଛୁଆ ଭୋକରେ ଶୋଇ ବି ପଡ଼ିଲେଣି। ଫାଇନାଲି ସଭା କାର୍ଯ୍ୟ ଆରମ୍ଭ ହେଲା। ପ୍ରିନ୍ସିପାଲ୍ ସାର୍ ବକ୍ତବ୍ୟ ନ ଦେବେ, ଏଇଟା କ'ଣ ହେବ? କଲେଜର ଅକେଜନ୍ ନା। ସାର୍ ମାନେ ବୋର୍ ହୋଇକି ଚାହା ପିଇଲେଣି, କିନ୍ତୁ ଆମ ଖାଇବାର ଚିନ୍ତା ନାହିଁ। ଭୋକରେ ଏତେ ମାତ୍ରା ଯେ ହେଇଯାଇଛି, ଖାତାରେ କାଗଜ ଚିରିବାରେ ପ୍ରସ୍ତୁତ। ଫାଇନାଲି ଆମର କୁଇଜ୍ କମ୍ପିଟିସନ୍ ଆରମ୍ଭ ହେଲା। କିଛି ଇଣ୍ଟରେଷ୍ଟ ପାଠ କିଛି ଅଛି ଜାଣିବା ପାଇଁ ଆମେ ପରୀକ୍ଷା ଦେଲୁ। ଗୀତ ପ୍ରୋଗ୍ରାମର ବି ଥିଲା। ଭୋକ ଏତେ ମାତ୍ରାରେ ହୋଇଥିଲା ଯେ ଖାଇବା ଦେଖି ଖାଇବାକୁ ପଳେଇଲୁ। ଖାଇବା ଦଉ ଦଉ ମୋ ଉପରେ ପକାଇଦେଲେ। ଦବା ଶିଖିନାହାନ୍ତି, କାମ ଜାଣିନାହାନ୍ତି। ଯୋଉଠିକି ଯିବୁ, ତିନି ମୂର୍ତ୍ତି ସାଙ୍ଗରେ ଯିବୁ। କାହିଁକିନା ମାମୁନି ଆମ ସାଙ୍ଗରେ ଆସିନାହିଁ। ବହୁତ ଦୁଃଖ। ପୋଜ୍ ଦେବାରେ କମତି କରିନାହିଁ। ଦାମ ଭାଇ କବିତାର ଝଗଡ଼ା ହୋଇଥିଲା ଆମ ପାଇଁ। ଆମକୁ ଘରକୁ ଛାଡ଼ୁ ନଥିଲେ। ଫାଇନାଲି ଝଗଡ଼ା କରିକି ସେ ଆମକୁ ବାହାରକୁ ନେଇ ଆସିଲେ। ଆମେ ଚାଲିଲୁ ଘରକୁ। ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।